ଆଜ୍ଞା ଆମେ ଗ୍ୟାସ୍ ରେଟ୍ରେ କହିଲେ ସବୁଆଡ଼େ କହିଲେ ସରକାର ତ ଶୁଣିବାନି। ଏଇ ରାଜନୈତିକ ଦଳ ମାନେ ବିଜେପି କହୁଛନ୍ତି, ଯାହା ବି କହୁଛନ୍ତି, ସେମାନେ ସବୁ କିଛି କାଣ ଆସେମ୍ବଲି ଚାଲିଛି, ଆସେମ୍ବଲିରେ ବି କିଛି ଆମର ଧାନ ବିକିଲା ବେଳେ ପାରସ୍ତି ବି ଧାନ ବିକିଲା ବେଳେ ସମସ୍ୟା, ଇଲେକ୍ଟ୍ରିକ୍ ବିଲ୍ ସମସ୍ୟା, କେମିତି ସମସ୍ୟା ଏଇଟା କାଣା କଲେ ସେ ପୋର୍ଟାଲ ଫୋଟୋ ଏବେ ସବୁଆଡ଼େ ଦେଖିଲେ କି ମାନେ ଜାଣିକି ପାରିଲେ କି ଏଥିରେ କ'ଣ ମରୁଡ଼ି ହେସି ଏନ୍ତା ମରୁଡ଼ି ଆଜ୍ଞା ମୋର ଜୀବନ ଥିଲୁ ପାଞ୍ଚଟା ଦଶଟା ଦେଖି।